ଓଡ଼ିଶା ରାଜ୍ୟର ଜିଲ୍ଲାଗୁଡ଼ିକୁ ମନେ ରଖିବାର ସହଜ ଉପାୟ ACPR1, DGM2, JS3, B5K6 ଏଇଥିରୁ ଜାଣିବା ଆମେ ସମସ୍ତ ଜିଲ୍ଲାର ନାମଗୁଡ଼ିକ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ଟିଏ, ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ଆପଣମାନେ ଜାଣିଥିବେ ଓଡ଼ିଶା 30ଟି ଜିଲ୍ଲାକୁ ନେଇ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠିତ। ପ୍ରଥମେ ସେହି 30 ଗୋଟି ଜିଲ୍ଲାଗୁଡ଼ିକର ନାମ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଏହାପରେ ମୁଁ ଆପଣଙ୍କୁ ଏହି 30 ଗୋଟି ଜିଲ୍ଲାକୁ ମନେ ରଖିବା ପାଇଁ ସହଜ ଉପାୟ ବତାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ 30 ଗୋଟି ଜିଲ୍ଲା ଆପଣଙ୍କର ମନେ ରହିଯିବ। 1ରେ ଅନୁଗୁଳ, 2ରେ ବୌଦ୍ଧ, 3ରେ ବଲାଙ୍ଗୀର, 4ରେ ବରଗଡ଼, 5ରେ ବାଲେଶ୍ୱର, 6ରେ ହେଉଛି ଭଦ୍ରକ, 7 କଟକ, 8 ଦେଓଗଡ଼, 9 ହେଉଛି ଢେଙ୍କାନାଳ, 10 ହେଉଛି ଗଞ୍ଜାମ, 11 ନମ୍ବର ହେଉଛି ଗଜପତି, 12ରେ ଝାରସୁଗୁଡ଼ା, 13ରେ ଯାଜପୁର, 14ରେ ଜଗତସିଂହପୁର, 15ରେ ଖୋର୍ଦ୍ଧା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ 30 ଗୋଟି ଜିଲ୍ଲାକୁ ମନେ ରଖିବା ପାଇଁ ଉପାୟଟି କହିବି। 16ରେ ହେଉଛି କେଉଁଝର, 17ରେ କଳାହାଣ୍ଡି, 18 ହେଉଛି କନ୍ଧମାଳ, 19 ହେଉଛି କୋରାପୁଟ, 20ରେ ହେଉଛି କେନ୍ଦ୍ରାପଡ଼ା, 21ରେ ହେଉଛି ମାଲକାନଗିରି, 22ରେ ମୟୂରଭଞ୍ଜ, 23ରେ ନବରଙ୍ଗପୁର, 24ରେ ହେଉଛି ନୂଆପଡ଼ା, 25ରେ ନୟାଗଡ଼, 26ରେ ହେଉଛି ପୁରୀ, 27ରେ ରାୟଗଡ଼ା, 28ରେ ସମ୍ବଲପୁର, 29ରେ ସୁବର୍ଣ୍ଣପୁର ବା ସୋନପୁର, 30ରେ ସୁନ୍ଦରଗଡ଼। ବର୍ତ୍ତମାନ ମୁଁ ଟ୍ରିକ୍ ଆପଣମାନଙ୍କୁ କହିବି କିପରି ଆପଣ ଏହି 30ଟି ଜିଲ୍ଲାକୁ ଅତି ସହଜରେ ସରଳ ଉପାୟରେ ଆପଣ ଜାଣିପାରିବେ। ଯେମିତିକି ମୁଁ ଥମ୍ବନେଲରେ କହିଥିଲି ଆପଣମାନଙ୍କୁ ଯେ ଆପଣ ଯଦି ABCD ଜାଣିଛନ୍ତି ତାହେଲେ ଆପଣ 30ଟି ଜିଲ୍ଲାକୁ ଅତି ସହଜରେ ମନେ ରଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ACPR1 ଅର୍ଥାତ୍ ACP1 କହିବାର ଅର୍ଥ Aରେ ଗୋଟିଏ ଜିଲ୍ଲା ଅନୁଗୁଳ, Cରେ ଗୋଟିଏ ଜିଲ୍ଲା କଟକ, Pରେ ଗୋଟିଏ ଜିଲ୍ଲା ପୁରୀ ଏବଂ Rରେ ଗୋଟିଏ ଜିଲ୍ଲା ହେଲା ରାୟଗଡ଼ା। ଏହାପରେ ଦେଖିବା DGM2। Dରେ 2ଟି ଦେଓଗଡ଼ ଓ ଢେଙ୍କାନାଳ, ସେହିପରି Gରେ ଗଞ୍ଜାମ, ଗଜପତି ଏବଂ Mରେ ମାଲକାନଗିରି ଏବଂ ମୟୂରଭଞ୍ଜ। JNS3 ଅର୍ଥାତ୍ J3 ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, N3 ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼, S3ରେ ସମ୍ବଲପୁର, ସୁବର୍ଣ୍ଣପୁର ବା ସୋନପୁର, ସୁନ୍ଦରଗଡ଼। ବର୍ତ୍ତମାନ JNS3 ବିଷୟରେ ଆମେ ଜାଣିଗଲେ। ଏହାପରେ ଦେଖିବା B5ରେ କେଉଁ କେଉଁ ଜିଲ୍ଲା ଅଛନ୍ତି। 1ରେ ବୌଦ୍ଧ ଜିଲ୍ଲା, 2ରେ ବଲାଙ୍ଗୀର ଜିଲ୍ଲା, 3ରେ ବରଗଡ଼ ଜିଲ୍ଲା, 4ରେ ବାଲେଶ୍ୱର ଜିଲ୍ଲା, 5ରେ ଭଦ୍ରକ ଜିଲ୍ଲା। ଏବେ ଜାଣିବା K6ରେ କେଉଁ କେଉଁ ଜିଲ୍ଲା ଅଛନ୍ତି। K6ରେ ଖୋର୍ଦ୍ଧା, କେଉଁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ କେନ୍ଦ୍ରାପଡ଼ା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।